ରଙ୍ଗର ପର୍ବ ହୋଲି। ଏଥିପାଇଁ ଗାଁଠୁ ସହର ସବୁ ଉତ୍ସବ ମୁଖର, ସବୁଆଡ଼େ ରଙ୍ଗ ଆଉ ରଙ୍ଗୀନ ପରିବେଶ। ଏ ପର୍ବ ସମସ୍ତଙ୍କ ପାଇଁ ସମାନ ହୋଇପାରେ ସତ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯାହା ପାଇଁ କି ଏ ରଙ୍ଗ ଆଉ ଏ ହସ ଖୁସି ସତେ ଯେମିତି ସାତ ସପନ। ଆଉ ସେଇଭଳି ପିଲାଙ୍କୁ ଖୋଜି ଭୁବନେଶ୍ୱର ନିକଟସ୍ଥ ନାଲକୋ ବସ୍ତିରେ ଲୋକଙ୍କ ମୁହଁରେ ଓ ପିଲାଙ୍କ ଓଠରେ ହସ ଫୁଟାଇଛି ହୁଙ୍କାର ଫାଉଣ୍ଡେସନ। ଖାଲି ସେତିକି ନୁହେଁ, ପିଲାମାନଙ୍କୁ ହାପି ହୋଲିର ଶୁଭେଚ୍ଛା ଜଣାଇବା ସହିତ କିଛି ଖାଦ୍ୟ ସାଙ୍ଗକୁ ବସ୍ତ୍ର ଓ ଅବିର ବଣ୍ଟନ କରିଛି ଏ ସ୍ୱେଚ୍ଛାସେବୀ ସଂଗଠନ ହୁଙ୍କାର ଫାଉଣ୍ଡେସନ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି ପାଇଁ ବିଭିନ୍ନ ପ୍ରକାର ସ୍ଥାନରେ ଆୟୋଜନ କରାଯାଇଥିବା ବେଳେ କେଉଁଠି ନା କେଉଁଠି ହୁଙ୍କାର ଫାଉଣ୍ଡେସନ ପକ୍ଷରୁ କଳିଙ୍ଗ ହସ୍ପିଟାଲ ନିକଟରେ ଥିବା ଏକ ବସ୍ତିରେ ଖାଦ୍ୟ ବଣ୍ଟନ ସହିତ କିଛି ପିଲାମାନଙ୍କୁ ରଙ୍ଗ ବଣ୍ଟନ କରାଯାଉଛି ବା ପିଚିକାଳିର ବଣ୍ଟନ କରାଯାଉଛି। ଯେଉଁଭଳି ଭାବେ ଆସନ୍ତାକାଲି ହୋଲି ବା ଭାଇଚାରାର ପର୍ବ ହୋଲି ରହିଥିବାରୁ କେଉଁଠି ନା କେଉଁଠି ଗରିବ ପିଲାମାନଙ୍କୁ ସାହାଯ୍ୟ ପାଇଁ ସେମାନେ ହାତ ବଢ଼ାଇଛନ୍ତି ଏବଂ ସେମାନଙ୍କୁ ଗରିବଙ୍କୁ ବା ଗରିବ ପିଲାମାନଙ୍କୁ ବସ୍ତ୍ର ବଣ୍ଟନ ସହିତ ଫଗୁ ବଣ୍ଟନ ମଧ୍ୟ କରିଛନ୍ତି ଏବଂ ଖାଦ୍ୟ ବଣ୍ଟନ ମଧ୍ୟ କରିବେ। ଦେଖିପାରୁଥିବେ ଇଏ ହେଉଛି ସେହି ସ୍ଥାନ ଆଜ୍ଞା, ଯେଉଁଠି କଳିଙ୍ଗ ହସ୍ପିଟାଲ ନିକଟରେ ଥିବା ସୂର୍ଯ୍ୟଂଶୁ ହୋଟେଲ ସମ୍ମୁଖରେ ଥିବା ଏଇ ଯେଉଁ ବସ୍ତିର ଚିତ୍ର ରହିଛି। ବସ୍ତିରେ ପିଲାମାନଙ୍କୁ ଗରିବ ପିଲା ବା ଅସହାୟ ପିଲାମାନଙ୍କୁ ଏଠି ଏକତ୍ରିତ କରି ହୁଙ୍କାର ଫାଉଣ୍ଡେସନ ପକ୍ଷରୁ ସେମାନଙ୍କୁ କିଛି ସହାୟତା କରାଯାଉଛି। କାରଣ କେଉଁଠି ନା କେଉଁଠି ସମସ୍ତେ ହୋଲି ଖେଳୁଥିବା ବେଳେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ପିଲାମାନେ ଅଛନ୍ତି ଯେଉଁମାନେ କି ହୋଲି ଖେଳିବାରୁ ବର୍ତ୍ତିତ ଥାଆନ୍ତି ଏବଂ ଯେଉଁମାନେ ହୋଲି ଖେଳିପାରିନଥାନ୍ତି ସେମାନଙ୍କ କ୍ଷେତ୍ରରେ ହୁଙ୍କାର ଫାଉଣ୍ଡର୍ସ ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି ସେମାନଙ୍କ ପାଇଁ ହୋଲି ଅଣାଯାଇଛି। ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ୍ ଆପଣଙ୍କୁ ଦେଖାଉଥିବେ କେଉଁଭଳି ଭାବେ ଅଛି, ଯେଉଁମାନଙ୍କୁ ବସ୍ତ୍ର ବଣ୍ଟନ କରାଯିବ ପିଲାମାନଙ୍କୁ ବା ଦିଆଯିବ, ଛୋଟ ପିଲାମାନଙ୍କୁ ଦିଆଯିବ ଏବଂ ବରିଷ୍ଠ ନାଗରିକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦେଖିପାରୁଥିବେ ଏଠି କିଛି ଶାଢ଼ୀ ବା ଲୁଗା ରହିଛି ତାକୁ ମଧ୍ୟ ଦିଆଯିବ। ଏବଂ ଆସନ୍ତାକାଲି ହୋଲିର ପର୍ବ ପାଇଁ ପିଲାମାନଙ୍କୁ ଯେଭଳି ଭାବେ ହୋଲି ଖେଳିବେ ତା ପାଇଁ ମଧ୍ୟ କିଛି ବସ୍ତ୍ରର ଆୟୋଜନ କରିଛନ୍ତି ହୁଙ୍କାର ଫାଉଣ୍ଡେସନ ପକ୍ଷରୁ। ଏବଂ ଦେଖିପାରୁଥିବେ ଯେଉଁମାନଙ୍କୁ ଯେଉଁମାନେ ସହାୟତା କରୁଛନ୍ତି, ଯେଉଁମାନେ ବସ୍ତ୍ର ଫାଉଣ୍ଡେସନକୁ ଦାନ କରିଥାନ୍ତି ବା ସାହାଯ୍ୟ ପାଇଁ ହାତ ବଢ଼ିଥାନ୍ତି ସେମାନଙ୍କୁ ସେଇଟା କଲେକ୍ଟ କରାଯାଇଥାଏ। ଏବଂ ଏଭଳି କିଛି କିଛି ଗରିବ ପିଲାମାନଙ୍କ ପାଇଁ ବା ବସ୍ତି ବାସିନ୍ଦାଙ୍କ ପିଲାଙ୍କ ପାଇଁ ଏ ସହାୟତା କରାଯାଇଥାଏ। ତ ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଯେଉଁ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍ କ'ଣ କହିବେ, ଏ ବର୍ଷ ପ୍ରୟାସ କରାଯାଇଛି ନା ଆଗରୁ କେବେ କରାଯାଇଥିଲେ? ନାଇଁ, ଆଗରୁ ମୁଁ ଅଲଗା କାମ କରୁଥିଲି, ସବୁ ଖାଦ୍ୟ କପଡ଼ା ବି ବାଣ୍ଟିଛି। ଏଇଟା ମୁଁ ନିଜେ ଏଇ ବର୍ଷ କିଛି ନିଆରା କରିବା ପାଇଁ, ଆଜି ଯେହେତୁ ଆମର ଦୋଳ ପୂର୍ଣ୍ଣିମା, ସେଥିରେ ମୁଁ କିଛି ନିଆରା କରିବା ପାଇଁ ଚାହୁଁଛି। ସମସ୍ତେ ଆମେମାନେ ଖୁସିରେ ଘରେ ସେଲିବ୍ରେଟ୍ କରୁଛେ, ମୁଁ ଚାହିଁଲି କିଛି ଯେଉଁମାନେ ଖୁସିରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ ପାଇଁ କିଛି ଖୁସି ଦେବା ପାଇଁ, ସେମାନେ କେମିତି ଖୁସି ନିଜେ ଇଏ କରିପାରିବେ, ସେଥିପାଇଁ ଆମେ ସେ ପ୍ରୟାସଟା କରିଛୁ। ଆଜି ସେମାନଙ୍କ ପାଇଁ ହୋଲି ରଖିଛୁ, ମାଆମାନଙ୍କ ପାଇଁ ଶାଢ଼ୀ, ଶହେ ଜଣଙ୍କ ପାଇଁ ଶାଢ଼ୀ ରଖିଛୁ, ଆଉ ଭାଇମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ରଖିଛୁ, ପିଲାମାନଙ୍କ ପାଇଁ ଡ୍ରେସ୍ ରଖିଛୁ, ଆଉ ଭଉଣୀମାନଙ୍କ ପାଇଁ ଆମର ଡ୍ରେସ୍ କୁର୍ତ୍ତା ଏସବୁ ଜିନିଷ ରଖିଛୁ। ମୋର ଏବେ 10 ଜଣ ଅଛନ୍ତି ମେମ୍ବର, ଆଗକୁ ବଢ଼ିବ। ନାଇଁ, ସହାୟତା ତ ଏବେ କେହି ହାତ ବଢ଼େଇ ନାହାନ୍ତି, ଆଗକୁ ଯଦି କିଏ ବଢ଼େଇବେ, ମୁଁ ଯେହେତୁ ଯେଉଁ ଗୋଟେ ଜାଗାରେ କାମ କରୁଛି ସେଠୁ ଯାହା ଇନକମ୍ ମୋର ହେଉଛି ମୁଁ କିଛି ଘରକୁ ଦେଇକିରି ଆଉ ସେଥିରୁ କିଛି ଗରିବ ପିଲାମାନଙ୍କ ପାଇଁ ସାହାଯ୍ୟର ହାତ ଆଗକୁ ନେଇ ଆଗକୁ ଲକ୍ଷ୍ୟ ଅଛି। ବସ୍ତ୍ର ବା ଖାଦ୍ୟ ଉପରେ ଯିଏ ଯେଉଁଠି ଅସହାୟ ଯେକୌଣସି କାମ ହେଲା, ଯିଏ ଯେତେବେଳେ ବି ଆମକୁ ମୋ ନମ୍ବରରେ କଲ୍ କରିବେ, ଯେତେ ରାତି ହେଉ, ଯଦି କେଉଁଠି ଖାଇବା ଖାଦ୍ୟ ବଳିଲା ମୁଁ ସେଠୁ ଯାଇ କଲେକ୍ଟ କରିବି। ଯେଉଁମାନଙ୍କ ପାଖରେ ଷ୍ଟେସନ ହେଉ କିମ୍ବା ଆମର ବସ୍ତି ଏରିଆ ହେଉ କିମ୍ବା କୌଣସି ଆଶ୍ରମ ହେଉ, ଯେଉଁଠି ଖାଦ୍ୟ ଅତି ନିଡ଼, ଯେଉଁଠି ଇମର୍ଜେନ୍ସି ଦରକାର ତାଙ୍କୁ ଯୋଗାଇ ଦେବି, ଏସବୁ ଆଗକୁ ଲକ୍ଷ୍ୟ ଅଛି। କେମିତି ଜାଣିବେ ଜଣେ ଦେବା ପାଇଁ ଚାହୁଁଛନ୍ତି, କିଛି ଜିନିଷ ବଳିଛି କି କ'ଣ, କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଦେବା ପାଇଁ ହେଲେ ଯୋଗାଯୋଗ ନମ୍ବର କେମିତି ପାଇବେ? ଆମର ଫେସବୁକ୍ ଆଇଡ଼ି ଅଛି ହୁଙ୍କାର ଫାଉଣ୍ଡେସନ, ଫେସବୁକ୍ ପେଜ୍ ଖୋଲିକିରି ଆମ ନମ୍ବର ପାଇବେ, hunkar.co.in ୱେବସାଇଟ୍ରେ ମଧ୍ୟ ପାଇପାରିବେ, ସେଥିରୁ କଣ୍ଟାକ୍ଟ ନମ୍ବର ଆଣି ଯୋଗାଯୋଗ କରିପାରିବେ। ଦେଖୁଥିଲେ ଯେଉଁ ହୁଙ୍କାର ଫାଉଣ୍ଡେସନର କର୍ମକର୍ତ୍ତା ରହିଥିଲେ ବା ଯେଉଁ ସଭାପତି ଥିଲେ, ସେ ମଧ୍ୟ କହୁଥିଲେ ଯେ କେଉଁଠି ନା କେଉଁଠି ପରିବାର ଭିତରେ ଆମେ ହୋଲି ଖେଳୁଥିବା ବେଳେ ଆହୁରି ଅନେକ କିଛି ଜଣ ଅଛନ୍ତି ଯେଉଁମାନେ କି ଏ ହୋଲି ଖେଳରୁ ବଞ୍ଚିତ ରହୁଛନ୍ତି ବା କୌଣସି କାରଣରୁ ଅଭାବରୁ ଅନଟନ ଭିତରେ ଗତି କରୁଥିବାରୁ କୌଣସି ପର୍ବ ପାଳନ କରୁନଥିବା ବେଳେ ଏଭଳି ଭାବେ ଗୋଟେ ଭାଇଚାରାର ପର୍ବ ହୋଲିର ପର୍ବକୁ ନେଇକି ସେ କିଛି ପ୍ରୟାସ କରିଛନ୍ତି ଏବଂ ଯେତିକି ନିଜେ ଯେତିକି ପାରିଛନ୍ତି ବା 10 ଜଣ କମିଟିକୁ ନେଇ ଯେଉଁ ମେମ୍ବରମାନେ ରହିଛନ୍ତି ସେମାନଙ୍କର କିଛି ଅର୍ଥ କଲେକ୍ଟ କରିକି ତାକୁ ଏଭଳି ଭାବେ ଆକାରରେ ଆୟୋଜନ କରାଯାଇଛି। ଏବଂ ଭୁବନେଶ୍ୱର ନିକଟସ୍ଥ କଳିଙ୍ଗ ହସ୍ପିଟାଲ ନିକଟରେ ଯେଉଁ ବସ୍ତି ଥିବା ସେଠି ସେମାନେ ଖାଦ୍ୟ ବଣ୍ଟନ ସହିତ ଫଗୁ ବଣ୍ଟନ କରୁଛନ୍ତି ଏବଂ କିଛି ବସ୍ତ୍ର ମଧ୍ୟ ବଣ୍ଟନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ଷ୍ଟାର ଟିଭି।
भुवनेश्वर भिडियो जर्नालीस्ट ऋषिकेश सहित प्रियकांत साहू रिपोर्ट सनस्टार टीवी।